ଆପଣଙ୍କୁ କୋଠା ଘର ଦେଖାଯାଉଛି କି? ଦେଖାଯାଉନି ନା, ଦେଖା ବି ଯିବନି, କାରଣ ଏ ଗରିବଙ୍କ ପାଇଁ କୋଠା ଘର ଦାମିକିଆ ସ୍ୱପ୍ନ, କିନ୍ତୁ କାଗଜ ପତ୍ରରେ ଏମାନଙ୍କର କାଳେ ଅଧିକ ଜମି ଅଛି, ସେଥିପାଇଁ କାଳିଆ ଟଙ୍କା ଏମାନଙ୍କୁ ମିଳୁନି। ମିନିକା ମଲ୍ଲିକଙ୍କ ଭେଟନ୍ତୁ, ଘର ବାଲେଶ୍ୱର ସୋରର ବାଲିପୁରରେ। ଭାଗ ଚାଷ ଉପରେ ଭାଗ୍ୟ ନିର୍ଭର କରେ। କାଳିଆ ଟଙ୍କା ପାଇଁ ଆବେଦନ କଲେ ନା ବି ଉଠିଲା, କିନ୍ତୁ ମିଳିଲାନି, କାରଣ ସରକାରୀ ତଥ୍ୟରେ ମିନିକାଙ୍କ ପାଖରେ କାଳେ ଅଧିକ ଜମି ଅଛି। ଜନସେବା କେନ୍ଦ୍ର ଦୌଡ଼ି ଦୌଡ଼ି ଗୋଡ଼କୁ ଯାହା କଷ୍ଟ, ସୁଦ ଘୁଣ୍ଟା ନାସ୍ତି ନାହିଁ। ସରକାର ଜାଗାରେ ଘର କରିକି ରହିଛି, ତିନି ଘୁଣ୍ଟୁ କଳାକୁ ଚାରି ଭାଇ ଚାରି ଭାଗ କରିକି ନେଇଛନ୍ତି। ଟିକିଏ ଟିକିଏ ତିନି ଘୁଣ୍ଟୁ କଳା ପରେ ମୋର ସେତିକି ପଲା ଗୋଟେ ମୋର ହେଇଛି, ଜମି ସୁଦ ଟୋଟାଲ୍ ମୋର ନାହିଁ। ସରକାରୀ ଲୋକଙ୍କ ପାଇଁ, ଗରିବ ଲୋକଙ୍କ ପାଇଁ ଏଇଟା ଦେଇଛନ୍ତି ନା, ଯିଏ ଲୋକ ପାଉଛନ୍ତି ଚଳିପାରୁଛନ୍ତି ସେଇ ଲୋକଙ୍କ ପାଇଁ ସାର ଦେଇଛନ୍ତି। ଏଇଟା ଦେଖିକି ଆମ ବ୍ୟବସ୍ଥା କରନ୍ତୁ। ଗରିବ ପାଇଁ ଯୋଜନା ହେଇଛି, କିନ୍ତୁ ତେଲିଆ ମଥାରେ ତେଲ ଦେଉଛନ୍ତି, କିନ୍ତୁ ଗରିବ ଲୋକଙ୍କ ପାଇଁ କିଛି ନାହିଁ। କାଳିଆ ପଇସା ମୁଁ ଟଙ୍କାଟେ ପଇସା ବି ପାଇନି। ଆଉ ନବୀନ ସରକାର ସମସ୍ତଙ୍କୁ ଯାହାର ଜମି ବାଡ଼ି ଅଛି ତାଙ୍କୁ ଦେଉଛି, ଆମେ ଭୂମିହୀନ, ଆମକୁ ଟଙ୍କାଟେ ପଇସା ବି ମିଳିଲାନି। ଅନେକ ବାତ୍ୟାରେ ଯେଉଁ ବାତ୍ୟା ହେଲା, ମୋର ଗୋଟେ ଘର ମିଳିଥିଲା ବାତ୍ୟା ହିସାବରେ, କିନ୍ତୁ ଆଜି ପର୍ଯ୍ୟନ୍ତ ଇନ୍ଦିରା ଆବାସ ମୁଁ ଗୋଟେ ପାଇନି। ଆଉ ଇଏ ହେଉଛନ୍ତି ରବୀନ୍ଦ୍ର ରଣା, ସେ ବି ଭାଗ ଚାଷୀ, ଆଉ ତାଙ୍କ ଭାଗ୍ୟରେ ବି କାଳିଆ ଟଙ୍କା ନାହିଁ। ସୁକାନ୍ତି ମଲ୍ଲିକଙ୍କ ଭାଗ୍ୟ ଅବଶ୍ୟ ଟିକେ ଭଲ, ନିର୍ବାଚନ ସମୟରେ ଥରେ 5000 ମିଳିଛି, ତାପରେ ଆଉ ନାହିଁ। ଏଠି ପ୍ରଶ୍ନ ଉଠୁଛି, ଏ ସବୁ ଅଜାଣତରେ ହେଉଛି ନା ସବୁ କିଛି ଯୋଜନାବଦ୍ଧ? ଯଦି ଯୋଗ୍ୟ ନୁହେଁ ତାଲିକାରେ ନା ଉଠୁଛି କେମିତି? ଭୂମିହୀନଙ୍କୁ କିଏ ଓ କାହିଁକି ଦର୍ଶାଉଛି ବଡ଼ ଚାଷୀ? ସେପଟେ ବ୍ଲକ କୃଷି ଅଧିକାରୀଙ୍କ ପ୍ରତିକ୍ରିୟା କେମିତି ହେଲା ଜାଣିନି। ନା, ବର୍ତ୍ତମାନ ମାର୍ଜିନାଲ ଫାର୍ମର ସ୍ମଲ ଫାର୍ମରମାନଙ୍କ ପାଇଁ ସାଇଟ୍ ଖୋଲା ଅଛି, କିନ୍ତୁ ଲ୍ୟାଣ୍ଡଲେସ୍ ମାନଙ୍କ ପାଇଁ ସାଇଟ୍ ଖୋଲା ନାହିଁ। ଖୋଲା ହେଲେ ସେମାନେ ରିଆପ୍ଲାଏ କରିପାରିବେ, ଆଉ ସେଥିପାଇଁ ଆମେ ଆୱାରନେସ୍ ମଧ୍ୟ କ୍ରିଏଟ୍ କରିବୁ। କାଳିଆ ପଇସା ସମସ୍ତେ ପାଇଲେ, ମୋ ଥରେ ପାଇକି ତ ଆଉ ପାଉନି, କ'ଣ ପାଇଁ ଆସୁନି କହିଲା ବେଳକୁ କେହି ବୁଝୁନାହାନ୍ତି। ଆଉ ଘରଦ୍ୱାର ନାହିଁ, ଭୂମିହୀନ, ଜାଗା ବାଡ଼ି ନାହିଁ, ଏଇଠି ବଲା ମାରିକି ଟିକେ ରହିଛୁ, ଆଉ ଆମ କଥା କେହି ବୁଝୁନାହାନ୍ତି। ଗରିବ ଲୋକ ଠିକ ପଇସା ପାଉନାହାନ୍ତି, ସରକାର ଆହୁରି ଗରିବ ଲୋକଙ୍କ ପାଇଁ ଯୋଜନା କରିଥିଲେ, ଆମେ ତ କିଛି ପାଉନୁ ନା, ଯିଏ ପାଇବା ଲୋକ ପାଉଛନ୍ତି। ତାପରେ ଜନସେବା କେନ୍ଦ୍ର ଯାଇକି ଦେଖିଲା ବେଳକୁ ସେ କାଗଜ ଖଣ୍ଡେ କାଢ଼ି ଦେଖିଲେ, ତମେ ତ ଫାର୍ମ ହାଉସ୍ ଅଛି, ଜମି ଅଛି, ଚାକିରି କରିଛ, ତମେ କ'ଣ ପାଇବ? ଜମି ଟୋଟାଲ୍ ନାହିଁ, ଭୂମିହୀନ ଆମେ, ବଖରା କରି ଚଳୁଛୁ। ଆଉ ଯାହାର କୋଟି କୋଟି ଟଙ୍କା ସମ୍ପଦ ଅଛି, ଯାହାର କୋଠା ବିଲ୍ଡିଂ ଅଛି, ସେ କାଳିଆ ପଇସା ପାଇବ? ଇନ୍ଦିରା ମୁଁ କିଛି ପାଇନାହିଁ, କୌଣସି ହେଲ୍ପ ନାହିଁ, ଗଭର୍ଣ୍ଣମେଣ୍ଟର ପାଇନାହିଁ, କ'ଣ କହିବ? ଜଣେ ଯେନ୍ ପ୍ରକୃତର ଗରିବ ଜଣେ ସେ ପାଇବାଟା ଦରକାର। ସେମାନେ ଦେଖନ୍ତୁ, ସେମାନେ ଯେଉଁ ନେତାମାନଙ୍କୁ ରଖିଛନ୍ତି, ସେମାନେ ଯେରକମ କରୁଛନ୍ତି, ସେ ଦେଖୁନାହାନ୍ତି। କାଳିଆ ନାଁରେ ଚାଷୀଙ୍କ ପ୍ରତାରଣା, ହିତାଧିକାରୀଙ୍କୁ ବାଦ ଦେଇ ମଝିରେ ଟଙ୍କା ହେଉଛି କି ହେରଫେର? ସେପଟେ ଭାଗ ଚାଷୀଙ୍କ ଭାଗ୍ୟ ବିଗାଡ଼ୁଛି ରାଜ୍ୟ ସରକାରଙ୍କ ଖେଳ। ସୋରୁରୁ ଗୟାଧର ସାହୁଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ୍।